ଆମର ହନରେବୁଲ ଇଲେକ୍ସନ କମିଶନ ଗାଇଡ଼ଲାଇନ୍ସ ବି ଅଛି, ସବୁ ରାଙ୍କ ଅଫିସର୍ସଙ୍କୁ ଲେଟେଷ୍ଟ ଇଲେକ୍ସନ ଗାଇଡ଼ଲାଇନ୍ସର ଆମର ଟ୍ରେନିଂ ଗୋଟେ ହେବାର ଅଛି, ସେ ଟ୍ରେନିଂ ସେସନ୍ ଆମର ଚାଲିଛି ଇନ୍ସପେକ୍ଟର୍ସ ଡିଏସ୍ପିସ୍ ଆଣ୍ଡ ଆଡ଼ିସନାଲ ଏସ୍ପି ସମସ୍ତଙ୍କର, ସେଠିର ଲେଟେଷ୍ଟ ଲା ଯେଉଁଟା ଅଛି ସେ ଅନୁଯାୟୀ ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟର ଗାଇଡ଼ଲାଇନ୍ସ ତା ଉପରେ ଆଉର୍ ଭୋଟିଂ ଡେ ତା ଉପରେ, ପୋଷ୍ଟାଲ ବ୍ୟାଲେଟ୍ ଯେମିତି ଅଛି ଫର୍ ଅଲ୍ ପୋଲିସ ପର୍ସନାଲ ତା ଉପରେ, ତାପରେ ଅନଲାଇନ୍ ଯେଉଁଟା ଅଛି ଏବେ କମିଶନର ଯେଉଁ ଆପ୍ସ ଗୁଡ଼ା ଅଛି ତା ଉପରେ, ଏମିତି ସବୁ ପ୍ରକାରର ଆମର ଟ୍ରେନିଂ ଅଛି, ଆଉ ଫ୍ଲାଇଂ ସ୍କ୍ୱାଡ୍ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ତାଙ୍କର କେମିତି ଗାଇଡ଼ଲାଇନ୍ସ ଅଛି ସେଇଟା ଉପରେ ସବୁ ଉପରେ ତାଙ୍କକୁ ଆଜି ଆମର ଟ୍ରେନିଂ ଚାଲିଛି, ଆଉ ତା ସାଙ୍ଗରେ ଆମର କ୍ରାଇମ୍ ମିଟିଂ ମଧ୍ୟ ଆଜି ଚାଲିଛି। ନିଶ୍ଚୟ ଭାବରେ ଆମକୁ ଗୋଟେ କମ୍ପାନୀ BSF ଆମକୁ ଦେଇଛନ୍ତି, ସବୁଦିନ ଆମର କଣ୍ଟିନ୍ୟୁଅସ୍ଲି ଗୋଟେ ଗୋଟେ ଥାନାରେ ଯେଉଁ ଏରିଆସ୍ ଅଛି, କିଛି କିଛି ଏରିଆସ୍ରେ ଯେଉଁଠି ଆମେ ଡିଫିକଲ୍ଟ ପପୁଲେସନ୍ ବୋଲି ଆମେ ଭାବୁଛୁ ସେସବୁ ଜାଗାରେ ଆମର କଣ୍ଟିନ୍ୟୁଅସ୍ ଫ୍ଲାଗ୍ ମାର୍ଚ୍ଚ ଆମେ ଚାଲିଛି, ଆଉ ଆଗକୁ ମଧ୍ୟ ହେବ, ଆହୁରି 10 ଦିନ ପାଇଁ ଆମର ପ୍ଲାନ୍ ଆମେ କରିକି ରଖୁଛୁ, ବିଭିନ୍ନ ଏରିଆସ୍ରେ ବିଭିନ୍ନ ଥାନାରେ ଆମେ କରିବୁ। ନିଶ୍ଚୟ ଭାବରେ ଆମର January 1 ଆରମ୍ଭ କରିକି ଆମର ଯେଉଁ NBW ଯେଉଁଟା ପେଣ୍ଡିଂ ଥିଲା, 500 ଅଧିକ NBW ଆମର ଏକ୍ଜିକ୍ୟୁଟ୍ ହୋଇସାରିଲାଣି, ବାକି ଯେତିକି ପେଣ୍ଡିଂ ଅଛି ତା'ର ବି ଏକ୍ଜିକ୍ୟୁଟ୍ ଆମେ କଣ୍ଟିନ୍ୟୁଅସ୍ଲି କରୁଛୁ, ଦିନକୁ ପାଖାପାଖି 15 NBW ଆମର ଡେଲି ଏକ୍ଜିକ୍ୟୁଟ୍ ହେଉଛି ବିଭିନ୍ନ ଥାନା ମିଶିକି। ତାପରେ 107 107 110 ନୋଟିସ୍ ସେଇଟା ମଧ୍ୟ ଦିଆହେଉଛି, ଯେଉଁ ଆଗରୁ କ୍ରିମିନାଲ ଯେଉଁମାନେ ଥିଲେ, ଯେଉଁମାନେ ବର୍ତ୍ତମାନ ବେଲ୍ରେ ଅଛି, ଯେଉଁମାନେ କୋର୍ଟକୁ ଯାଉନାହାନ୍ତି, ସେସବୁ ଆମେ କରିକି କଣ୍ଟିନ୍ୟୁଅସ୍ଲି ଆମେ ଦେଉଛୁ। ଆହୁରି ଯେଉଁଟା NSA ଅଛି ସେଇଟା ବି ଆମେ କରିକି ରେଡ଼ି ରଖିଛୁ, ଠିକ୍ ଟାଇମ୍ରେ ସେଇଟା ବି ଆମେ ଦେଇଦେବୁ।